ଆମର ସାଲାମତ ଆଉ ନୁନି ଯେଉଁ ଘରଟା ଆମର ନେଇଛନ୍ତି ଏଗା ସବୁ ସାଲାମତ ଲଗେଇଛି ଏଇ ଉପରଟା କମ୍ପ୍ଲିଟ୍ ହେଇଛି ହେ ଆହ ବଢ଼ିଆ ତ ଉପରଟା କମ୍ପ୍ଲିଟ୍ ହେଇଛିନି ଏ କିଚେନ୍ ରୁମ୍ ନା କି ରୁମ୍ ଏଇଟା କିଚେନ୍ ରୁମ୍ ଆହୁରି ଉପର ଅଛି ବାବାରେ ଏସବୁ ସାଲାମତ ଲଗେଇଛି ତାଇ ଆହୁରି ଉପର ଅଛି ଏଇଟା ରୁହନ୍ତୁ ତାଙ୍କର ଆହୁରି ଉପର ଅଛି ଏ ହେଉଛି ବାରିପଦାର ଆମର ନେଇଯିବା କିଛି କଥା ନାହିଁ ରୁଟି ବନାଣିଆ ନାଇଁ ବଢ଼ିଆ ତ ଏଠି ରହୁଛନ୍ ନା ଏ ଖାଲି ତିଆରି ଇଆଡ଼େ ଏପଟେ ବିଲ ନାଇଁ ଏଇଆଡ଼ୁ ଦେଖିଦେ ବାରିପଦାଟାକୁ ମାନେ ବହୁତ ବଢ଼ିଆ ଛାତ ଉପରେ ସୋଲସୋଲିଆ ପରେ ଏମିତି ଫାଙ୍କା ଜାଗାରେ ଯିଏ ବି କରିଛି ବଢ଼ିଆ ଇଏ ଦେଖିପାରୁଥିବେ ଆମର ଯେଉଁ ଟାଇଲ୍ସ ବସିବା ଆମର ଯେଉଁ ମାନେ ନନି ଆମର କଣ୍ଟ୍ରାକ୍ଟର୍ ନେଇଛନ୍ ସିଏ